ଭାରତର ମୁନ୍ ମିଶନ ଚନ୍ଦ୍ରଯାନ ତିନିର ଅଦ୍ଭୁତପୂର୍ବ ସଫଳତା ପରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ କ୍ରେଜ୍ ଅହେତୁକ ଭାବେ ବଢ଼ିଯାଇଛି। ସବୁଆଡ଼େ ସୋମନାଥଙ୍କ ପ୍ରଶଂସା, ଯୁଆଡ଼େ ଗଲେ ମିଳୁଛି ସ୍ୱାଗତ ଓ ସମ୍ବର୍ଦ୍ଧନା। ସେ ଏକ ରକମ ବନିଯାଇଛନ୍ତି ଦେଶର ହିରୋ। ଏହି ଜାତୀୟ ହିରୋଙ୍କୁ ନିଜର ଜଣେ ଯାତ୍ରୀ ଭାବେ ପାଇଥିବାରୁ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଛନ୍ତି ଇଣ୍ଡିଗୋ ଫ୍ଲାଇଟ୍ କର୍ମଚାରୀ। ଶୁକ୍ରବାର ସେ ଇଣ୍ଡିଗୋ ଫ୍ଲାଇଟ୍ରେ ଯାତ୍ରା କରୁଥିଲା ବେଳେ ବିମାନ ଭିତରେ ତାଙ୍କୁ ମିଳିଛି ହାର୍ଦ୍ଦିକ ସ୍ୱାଗତ। ଏୟାର ହୋଷ୍ଟେସ୍ ପୂଜା ଶାହାଙ୍କ ଇନଷ୍ଟାଗ୍ରାମ ଭିଡ଼ିଓ କ୍ଷଣକ ମଧ୍ୟରେ ଭାଇରାଲ ହୋଇଯାଇଛି। ଆମ ଜାତୀୟ ହିରୋଙ୍କୁ ଫ୍ଲାଇଟ୍ ଭିତରେ ସେବା ଯୋଗାଇଦେବା ଏବଂ ତାଙ୍କୁ ଉତ୍ସବ ମୁଖରିତ କରିବା ସୌଭାଗ୍ୟର କଥା କ୍ୟାପସନ୍ରେ ବର୍ଣ୍ଣନା କରିଥିଲେ ପୂଜା। ସୋମନାଥଙ୍କ ଉପସ୍ଥିତିକୁ ବିମାନ ଯାତ୍ରୀମାନେ କରତାଳି ଜରିଆରେ ସ୍ୱାଗତ ଜଣାଇଥିଲେ। ଜଣେ କ୍ରିୟୁ ସଦସ୍ୟ ତାଙ୍କୁ ଖାଦ୍ୟ ଓ ପାନୀୟ ପରଶିବା ବେଳେ ସମ୍ମାନ ସୂଚକ ଏକ ନୋଟ୍ ପ୍ରଦାନ କରିଥିଲେ, ଯାହାକୁ କି ସୋମନାଥ ଅତି ଆଦରର ସହ ଗ୍ରହଣ କରିଥିଲେ। ଏହି ଭାବ ବିନିମୟର ଫଟୋ ସେୟାର କରିଥିଲେ ପୂଜା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।